ସେମାନଙ୍କୁ ଜୁହାର କି ଟୁଟ ବଫଲ ବୋଲ ବୋଲି ଯେତକ ସାଗୁନ ଦାରାମ ଆର ମେଟି ନ ଭିଡ଼ିଓରେ ସେମାନଙ୍କୁ ସାଗୁନ ଦାରାମ ଏପିଆ ଆର ଫୋନ ଲେ ତାହାନାକ ବେଟି ତକ ହିଜୁ କନା କନା ଆର ପହିଲ ଭିଡ଼ିଓରେ ଯେଉଁ ଯେଉଁ କାପେ ତାହାନା ଯେ ଚଲାଓ କନା କିନ ବାଲୁର ଘାଟ ଆଦ ଆଗୁ ହଟ ତାକିନ କନା କନା ଆର ହବନ ବାବୁ ହଁ ହିଜୁ ଆଇନା ଆମକୁ ସଙ୍ଗେ ଗେନା ଆର ଚଲ ତାହେଲେ ଯେନ୍ ତାବନ ପେନ୍ ହାତିରେ ହିଜୁ କନା କ ଆର ଏନା ରାମପୁର ହାଟ କୁ ସେଟେର କାନ ତାହାନା ନା ତକନ କୁ ଫୋନ କା ତାହାନା ଯେ ରାମପୁର ହାଟ ଲେ ସେଟେର କନା ନା ହିଜୁ କନା ଲେ ଆର ବୋଲପୁର ଠୁ ନା ଫେଡ଼ ଆକ ନଡ଼େ ପ୍ରାନ୍ତିକ ରେ ଦନା ଟ୍ରେନ ଦ ବାଇ ଥିଙ୍କ ବଢ଼ାଇ ଗିଆ ଆର ବୋଲପୁର କୁ ନା ଟୋଟୋତେ ହିଜୁ ଆକ ଆର ହଁ ବାବୁଆ ସେ ଜମଦମ ଲାଇ ବିସ୍କୁଟ ବିସ୍କିଟ ଜମଦାଏ ଆର ଇନ ଦ ଇସିନ କୁ ଇନ ଆର ଇନ ସତନ ହା ଆଦ ଇସିନ ହିଓ କନା ହା ଆତର ତାହେଲେ ଇସିନ ଓଡ଼ା ସେନ ଚଲାବନ ଚେ କ ଇସିନ ଦ ଆର ହଁ ନଡ଼େ କଡ଼ାଇ ରେ ହାକୁ ଭଜା କନା କ ଆର ହଁ ନାଗାନ ଦ ଭଜା ହବା ପାଇଁ ଆଉ ନାଗାନ ବାଟି ମେ ନାଗ ପାଇଁ ଆମେ ତୁ କଡ଼ାଇ ରେ ଚନ୍ଦା ହବା ପାଇଁ ଆର ହଁ ରଙ୍ଗ କନା କ ପାଲଟାଓ ସକଲ କି ଆନକୁ ଭଜାଏ କଇନ ହା ଭଜା ସକିଲନ ସଙ୍ଗେ ନା ଆନକୁ ରାସେ କଇନ ହା ଆର ହଁ ନା ସବଜି ମିଶା ହା ରାସେ କଇନ ଅନିଆରେ ଗେ ଦହ କଦେ ହିଁ କନା ବେଙ୍ଗାର ଆର ଆଲୁ ଆର ଟମାଟୋ ମିଶନ ହା ରାସେ କଇନ ଆର ତୁଡ଼ି ଲଗାଓ କଇନ ଜିରେ ଆର ତୁଡ଼ି ହା ମଜରେ ସିବିଲା ରାସେ ବଡ଼ା କୁ ଆପେ ଆପେ ହଁ ଚେଲକା ସିବିଲା ହା ବୁଝାଓ ଆପେ ଆଲେ ତ ଜମ ବାଡ଼ାଇ ଗଲେ ଅନା ମିକ୍ସ କାତେ ଅନକା ସବଜି ବରବଟି ମେନା ଆଲୁ ଅନନ୍ତଲା ତା ସେ ବରବଟି ତ ଖଡ଼ଗନା ଆର ଟମାଟୋ ଅନାକ ମିକ୍ସ କାତେ ହାକୁ ରସେ କୁ ଆପେ ଆର ନାସେ ତୁଡ଼ି ଲଗାଓ ଆପେ ରିଜ କାତେ ତାହେଲେ ଖାନଗେ ଚେହେରା ଗେ ସିବିଲା ଆର ନୂଆ ଧର ହଁ ଟମାଟୋ ଇସିନ ଦା ଆର ସବଜି ହେଇ ମିଶାଲା ହା ନୂଆରେ ପ୍ରେସର କୁକରରେ ହୁଏ କନା ବନ୍ଧାକୋପି ଆର ଆଲୁ ସେଧ କଦା ଆଦ ନୂଆ ଗେ ହା ନୂଆ ରିଙ୍ଗ ଖାଦଲେ ନା ଆର ସବଜି ଆର ହାକୁ ରସେ ଅନାଗେ ତେହେଁ ଉତୁ ଦୋକାନ ତଲେୟା ବାଇନି ଚେହେରାଟା କିଛୁ କ ବାଇନି ଭଜା ଭାଜି ବାଡ଼ାଇ କାରଣ ଉନା ସମୟ ବନୁଆ ଆର ଫେଡ଼ ଆକନ ହା ତିକିନ ମାନେ 12ଟା ତେଗେ ସେଟେରୁଆ ଅଧେ ସମୟ ତ 11:30ଟା ତେଗେ ସେଟେରୁଆ ନଣ୍ଡେ ବୋଲପୁର ଷ୍ଟେସନ ଆଦ ତେହେଁ ତ ବାଙ୍କ ଫୋନ କଦା କନ ହା ଆହୁରି ତ ସେଟେରୁଆ କ ସେଟେଲନ ଖାନଗେ କ ଫୋନ ଆକ ମିଥା ଆର ଚଲ ତାହେଲେ ସାନମଙ୍କ ଗେ ଭିଡ଼ିଓରେ କଣ୍ଟିନ୍ୟୁ ତାହେଁ ତାବନ କେ ହା ଆର ଇଂ ହିଜୁକ କନା ହା ତିର କ ହିଜୁକ କନା ନେଲ କପେନ ହା ତାଣକେ ଖାଇ ନା ତେହେଁ ଚିନ୍ତା ଭାବନା ଏଦାଏ ଏମ୍ ଏମ୍ ଓ ପି କ୍ୟୁ ଏମ୍ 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 ଏମ୍
ᱟᱪᱪᱷᱟ ᱛᱟᱦᱞᱮ ᱢᱩᱪᱟᱹᱫ ᱨᱮ ᱥᱟᱱᱟᱢ ᱠᱟᱨᱟᱢ ᱤᱧ ᱛᱟᱦᱮᱱ ᱯᱟᱛᱟ ᱥᱩᱱ ᱡᱚᱠᱷᱟᱱ ᱨᱮᱜᱮ